ଜଳ ଯାତନା ତିନୋଟି ଗାଁରେ ଜଳ ଯୋଗାଣ ଫେଲ୍ ନଳକୂପ ପାଣି ଦେଉଛି ଧୋକା ଯିଏ ଆଗ ନେବ ପାଇବ ସଫା ପାଣି ପଛବାଲା ପାଇଁ ଗୋଳିଆ ଭରସା ଖରା ଆରମ୍ଭରୁ ଜଳ ଯୋଗାଣରେ ଏଭଳି ଉତ୍କଟ ସମସ୍ୟା ଦେଖିବାକୁ ମିଳିଛି ପଟାମୁଣ୍ଡାଇ ବ୍ଲକର ଖଡ଼ିଅଣ୍ଟା ପଞ୍ଚାୟତରେ ପଞ୍ଚାୟତର ଇମ୍ବେର ନଳଢଳିଆ ଓ ସିମିଳିଆ ଗାଁରେ ଉତ୍କଟ ତର ହେଉଛି ଜଳ ସମସ୍ୟା ରାଜ୍ୟ ସରକାର ଜଳ ହିଁ ଜୀବନ ଡାକରା ଦେଇ ଜଳ ମିଶନ ନାଁରେ ବାହା ବାହା ନେଉଥିବା ବେଳେ ଏହି ଅଞ୍ଚଳରେ ଏବେ ବି ପାନୀୟ ଜଳ ସଙ୍କଟ ଉତ୍କଟତର ପାଣି ମୁନ୍ଦାଇ ପାଇଁ ନୀତି ଲୋକଙ୍କୁ ସଂଗ୍ରାମ କରିବାକୁ ପଡୁଛି ପାଣି ଗୋଟିଏ ଟ୍ୟୁବଲ ଧରାପରା ମାଡ଼ଗୋଳ ସବୁଆଡ଼େ ପାଇପ୍ ଦିଆ ହେଉଛି ଏ ଗାଁକୁ ପାଇପ୍ ଦିଆ ହେଉନି ମୁଁ ଆସିଲା କତୁରୁ ବି ଦେଖୁଛି କ'ଣ କ'ଣ ସବୁ ଅସୁବିଧା ହେଉଛି ପାଣି ପାଇଁ ପାଣି ପାଇଁ ଗୋଟାଏ ଟ୍ୟୁବଲ ଖରାପ ହେଲେ ବନ୍ଦ ଆଉ କେଉଁଠି ପାଣି ପିଇବା ପାଇଁ ଆଡ଼ୁ ସେଡ଼ୁ ପାଣି ପିଇବାକୁ ପିଇଲା ବେଳକୁ ହଇରାଣ ମାନେ ଦିଅ ପା ଥଣ୍ଡା ଜ୍ୱର ସବୁ ନାଗିକି ରହୁ ପାଇପ୍ ପାଣି ଜମା ଦେଉନାହାନ୍ତି ତ ଆଉ କହିଲେ ବି ଦେଉନାହାନ୍ତି ସରକାରକୁ ଜଣେଇବା କଥା ଆମ ଗାଁକୁ ଯେମିତି ଭଲ ପାଣି ଆସିବ ସେଇ ବ୍ୟବସ୍ଥା ଟିକେ କରିବ ଏଠି ଜାମ୍ ହେଉଛି ପାଣି ନେଇକି ଘଣ୍ଟା ଦୁଇ ଘଣ୍ଟା ନେବା ଠିଆ ହେଉଛୁ ଆମେ ଆଉ ଗୋଟେ ବୋଲି ଟିବଲ ନା ଆପଣଙ୍କ ଗାଁରେ ଏଇ ଗୋଟିଏ ଟ୍ୟାପ୍ ପାଣି ଆସିକି ଗାଁକୁ ନା ପୁଣି ଟ୍ୟୁବଲ୍ ଖରାପରେ କ'ଣ କରୁଛନ୍ତି ଆଉ ଯେଉଁ ହଇରାଣ ହେଉଛି ଆଉ କ'ଣ କରିବ କେମିତି କ'ଣ ପାଣି ପିଉଛନ୍ତି ପାଣି ଜାଗା ସେ ଛକ କତିରେ ଗୋଟେ ଟ୍ୟୁବଲ୍ ଅଛି ସେତ ବାଟୁ ଯାଇକି ବୋଇଗାରି ଗୋଟାଏ ଜାଗାରେ ଟ୍ୟୁବଲ୍ ଜାଗାରେ ସବୁ ଲୋକ ମାଡ଼ଗୋଳ ପାଟିମୁଣ୍ଡି ହେଉଛି ସେ ବି ନାନି କହିଲା ପାଣି ପାଇଲେ ସେ ପାଣି ବି ପିଆଯାଉଛି ଆମେ ରୋଗ ବାର ହେଇ ମୁଁ ଘରେ ପଡ଼ୁଛୁ ମେଡିକାଲ ଯାଉଛୁ ସହାୟତାରେ ଆଉ ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ସେଭଳି କିଛି ସ୍ଥାୟୀ ବ୍ୟବସ୍ଥା ନାହିଁ ନଳକୂପ ଅଛି ସତ ମାତ୍ର ସେଥିରୁ ପ୍ରଥମେ ସଫା ପାଣି ବାହାରୁଥିବା ବେଳେ ପରେ ଗୋଳିଆ ପାଣି ବାହାରୁଛି ଫଳରେ ଲୋକେ ପାଣିକୁ ଗାଧୋଇବା ସଫା କରିବା ପାଇଁ ବ୍ୟବହାର କରୁଛନ୍ତି ସେପଟେ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି କୌଣସି ବିଶେଷଜ୍ଞ ନଥାଇ ଜଳସେଚନ ଜାଗାରେ ବ୍ଲକ ତରଫରୁ ଦୁଇଟି ପୋଲ ପ୍ରାୟ 10-15 ବର୍ଷ ତଳୁ ହୋଇଥିଲା କୌଣସି ଭିତ୍ତିଭୂମି ନଥିଲା ଜବରଦସ୍ତି ପୋଲ କରିଥିଲେ ତାହା ସେ ଯେଉଁ ମାନେ ଭୁଲ ପ୍ଲାନ୍ ପାଇଁ ବର୍ତ୍ତମାନ ଗୋବରୀ ପୋତି ହୋଇଗଲାଣି ଦଳ ମାଡ଼ିଗଲାଣି ଚାଷ ଜମିକି ଆଉ ପାଣି ଉଠୁନି ତେଣୁ ତୁରନ୍ତ ଦୁଇଟି ମାନେ ପୋଲକୁ ଭଙ୍ଗାଯାଇ ତୁରନ୍ତ ଏପଟରେ ଆମ୍ବେର ପାଖରେ ଆଡ଼ି ଏବଂ ସେ ସିମିଳିଆ ପାଖରେ ଆଡ଼ି ଦୁଇଟି ପୋଲ ନିହାତି କରିବା ଦରକାର ଆଧୁନିକ ପ୍ରକାରରେ ସରକାର ବସୁଧା ଯୋଜନାରେ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କହି ବାହାବା ନେଉଥିବା ବେଳେ ପ୍ରକୃତରେ ଏହି ଯୋଜନାର ଲାଭ ପାଉନାହାନ୍ତି ଗ୍ରାମାଞ୍ଚଳବାସୀ ଏବେ ବି ପ୍ରତିଦିନ ରାତି ପାଇଲେ ପାଣି ପାଇଁ କରିବାକୁ ପଡୁଛି ସଂଗ୍ରାମ ଏମାନଙ୍କ ପାଇଁ ଜଳ ହିଁ ଜୀବନ ନାରା ଏବେ କେବଳ ବିଜ୍ଞାପନ ହୋର୍ଡିଂରେ ସୀମିତ ହୋଇ ରହିଯାଇଛି କେନ୍ଦ୍ରାପଡ଼ା ପଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍